जय जगन्नाथ नमस्कार आदाब सत श्री अकाल अभिनंदन आपण समस्त को पुणी गोटे नुआ वीडियो को स्वागत करुच्ची। मु तो ये शोक उठिकी फ्रेश होगी जस्ट आसली। लंच टाइम तो पूरा पूरी ओभर हो गला कारण आप जानी तो आमर शोक उठा टाइम टा टे अलग जेहेतु राति सारा अनिद्रा एबे मु लंच करी फ्रेश होकर आसीगली लंच करी कौन आसी आज लंच रे मुझे जानी टिफिन खोलिले जना पड़ो कौन आसी जदि हुए आउ टे कौन कर माने बनी खाइबी कौन आसी आगे देखुची देखिए कौन आसी। जेहेतु मोर आज सोमवार तो अरुआ तो निश्चिंत आसी बेसन आलू तरकारी आसी देखिए दीजिए बेसन आलू तरकारी आसी नेक्स्ट गोटे भजा आसी एटा कौन कौन करिया पड़ुची खोजिया पड़ुची खाली आलू पका कांकड़ मंदी के देखा बोधे कांकड़ आलू भजा। नेक्स्ट आसी मोर अरुआ भात डाली खाଇବା ଟିକେ ଆସିଛି अरुआ भात डाली बेसन आलू तरकारी यहाँ हूँ आलू कांकड़ भजा आगे कि बनवा पड़ो लगुच भेंडी अच्छी जस्ट टे आज भेंडी भाजीदेवी भाजी खाई ये सब ये घोड़े हो। भेंडी टा मुझे पूरा पूरी धोईकी नहीं जाइबी भेंडी टा काटिदबा खाइबा टाइम ओभर हो गला किंतु टिके कौन न करिले खाई भी होनी तो टिके भेंडी भाजीदबा आंब भी अच्छी टिके खाइबा। भेंडी कटा तो हो गला मु आलू काटिनी जमारू कारण भजा जो आसी आलूमय तो भावुची टिके बड़ी अच्छी बड़ी भाजी देवी बहुत देता बड़ी तेल पूरा ताती कुहली गला आउ पापड़ टे भाजीदेवी बड़ी टे भाजीदेवी भेंडी टे भाजीदेवी तापर खाइबी। बर्तमान मोर खाइबा हो गला रेडी देखंतु एटा भेंडी भजा आंब पापड़ बड़ी एटा मेस रु आसी भजा डाली आ बेसन आलू तरकारी एटा हूँ अरुआ भात पूरा पूरी बिना पियाज रसुण रे आज मोर खाइबा देखुए केते आइटम हेछि बहुत खाइबा हो गला माने एते प्रकार आइटम हो गला
ଆପଣ ମାନେ ଭାବୁଥିବେ ମୁଁ ସବୁ ଏଗୁଡ଼ା ଖାଇଦେବି, ନାଇଁ ମୁଁ ଏତେ ଖାଇପାରେନି। ମୁଁ ଦିନକୁ ଗୋଟେ ଟାଇମ୍ ଖାଏ, ମାନେ ଏଇ ଭାତ ଖାଏ ଯେଉଁ ଗୋଟେ ଟାଇମ୍ ଖାଏ, ସକାଳେ ଟିକେ ଟିଫିନ୍ ଖାଏ, ବାସ୍ ଏତିକି ମୋର ଖାଇବା। ତ ଯେହେତୁ ମୁଁ ଗୋଟେ ଟାଇମ୍ ଭାତ ଖାଏ, ମାନେ ଜଳଖିଆ ଗୋଟେ ଟାଇମ୍ ମାନେ ସକାଳେ, ଆଉ ଏବେ ଭାତ। ତ ଏ ଭାତରେ ମୋତେ ଟିକେ ଆଇଟମ୍ ନହେଲେ ଭଲ ଲାଗେନି ଖାଇବାକୁ। ମୁଁ ସେମିତି ଖାଇପାରେନି, ଯାହା ବି ହେଲେ ମୁଁ ଟିକେ କ'ଣ ବନେଇକି ଖାଏ। ମୋତେ ଲାଗୁଛି ଯେତିକି ଜିନିଷ ଥୁଆ ହେଇଛି 4 ଜଣ ଲୋକ ଖାଇଦେବେ, ଖାଇଲେ ଯାଇକି ସରିବ। ମୁଁ ଯେତିକି ଖାଇପାରିବି ସେତିକି ଖାଇବି ଆଉ। ଖାଇବା ପିଇବା, ବାସନ ଧୁଆ ଧୁଇ ସବୁ କିଛି ସରିଲା। ଏବେ ଟିକେ ବସିବି, ଟିକେ ମୋବାଇଲ ଦେଖିବି। ତାପରେ ଲଗେଜରେ କିଛି ଜିନିଷ ଅଛି ଯେଉଁଟା ମୋର ଦରକାରୀ ଜିନିଷ, ମୁଁ ଯେଉଁଟା ପାଉନି, ତ ସେଇଟା ଖୋଜିକି ରେଡ଼ି କରି ରଖିବି। ଏମିତି କିଛି କାମ ଅଛି, ଆଉ ବିଶେଷ କିଛି କାମ ନାହିଁ। ତ ଏବେ ଲଗେଜଟାକୁ ଖୋଲିବା ପାଇଁକି ଯାଉଛି। ବହୁତ ଗୁଡ଼ିଏ ଜିନିଷ ଖୋଜିକି ବାହାର କରିବାର ଅଛି ତା ଭିତରୁ। ଆପଣଙ୍କ ସହିତ ଫ୍ରି ହେଇକି କଥା ହେବି ଆଉ। ଏବେ ତ ରାତି ଆସି 9:30 ହେଲାଣି। କ୍ୟାମ୍ପକୁ ବାହାରିବାର ସମୟ ବି ହେଇଗଲାଣି। ବର୍ତ୍ତମାନ ମୁଁ ରେଡ଼ି ହେଇକି କ୍ୟାମ୍ପକୁ ବାହାରୁଛି। ସେଇଠି ଗଲା ପରେ ତ ମେକଅପ୍ ନେବି। ତ ଏଇଠି ଏବେ ବାହାରି ଯାଉଛି। କ୍ୟାମ୍ପରେ ଯାଇକି ଆଜି ଚେଷ୍ଟା କରିବି ଆହୁରି କିଛି ଅଧିକ ଆପଣମାନଙ୍କୁ ଦେଖେଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମ ଟେଣ୍ଟ ଭିତରେ। ଏଇପଟେ ରହିଛନ୍ତି ଆମର ଠାକୁର। ପ୍ରଥମେ ଆମେ ଯେତେବେଳେ ଆସୁ ଟେଣ୍ଟ ଭିତରକୁ, ଠାକୁରଙ୍କ ପାଖରେ ପ୍ରଣାମ କରୁ, ତାପରେ ଆମେ ମେକଅପ୍ ନେବାକୁ ଯାଉ। ଆଉ ଏଇପଟେ ଆମର ଠାକୁର ଅଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଉଛନ୍ତି। ଆଉ ଏଇଭଳି ରହିଛି ଆଜିର ଗ୍ରୀନ୍ ରୁମ୍ର କିଛି ନଜାରା। ଏବେ ମୁଁ ଆସିକି ପହଞ୍ଚିଗଲି ପୁରାପୁରି ଗ୍ରୀନ୍ ରୁମ୍ ଭିତରେ, ଯେଉଁଠି ମୁଁ ବସିକି ମେକଅପ୍ ନିଏ। ଆଉ ମୁଁ ଏଇଠି ଏବେ ବସିକି ମେକଅପ୍ ନେବି ଆଉ ଆପଣମାନଙ୍କୁ ମେକଅପ୍ ଦେଖେଇବି। ଏବେ ମୁଁ ମେକଅପ୍ ନେବା ଷ୍ଟାର୍ଟ କଲି। ପ୍ରଥମେ ମୁଁ ଟୋନର୍ ଲଗେଇକି ଟିକେ ମୁହଁଟାକୁ ଟିକେ ପୋଛି ଦେବି। କ୍ଲିନ୍ କରିଦେଲା ପରେ ତାପରେ ମୁଁ ମେକଅପ୍ ନେବା ଆରମ୍ଭ କରିବି। ଆଉ ଏବେ ଦେଖନ୍ତୁ, ମୋର ମେକଅପ୍ ନେବା ସରିଗଲା। ଆଉ ମେକଅପ୍ଟି କେମିତି ହେଇଛି, ନ୍ୟାଚୁରାଲ୍ ଲାଗୁଛି କି ନାହିଁ, ଆପଣମାନେ କହିବେ କମେଣ୍ଟରେ ମୋ ମେକଅପ୍ କେମିତି ଲାଗୁଛି ଆପଣଙ୍କୁ। ଏବେ ମୁଁ କଷ୍ଟ୍ୟୁମ୍ ପିନ୍ଧିକି ପୁରାପୁରି ରେଡ଼ି। ମୁଁ ଫାଷ୍ଟ ଗୀତ ଗାଇବା ପାଇଁ ଏବେ ମୁଁ ଯିବି। ତ କଷ୍ଟ୍ୟୁମ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ, ମୋତେ ମାନୁଛି କି ନାହିଁ। ମୁଁ ମୋର ଫାଷ୍ଟ ଗୀତ ଗାଇକି ଆସି ସାରିଲା ପରେ ଆଉ ଜଣେ ଆମର ସିଙ୍ଗର ସିଏ ଗାଉଥିଲେ ଷ୍ଟେଜ୍ରେ। ତ ମୋତେ ସେତେବେଳେ ଟିକେ ଟାଇମ୍ ମିଳିଲା, ତ ମୁଁ ରେକର୍ଡ଼ କରିଦେଇଛି ମେଲୋଡ଼ିରୁ କିଛି। ମୋ ନିଜ ଗୀତ ମୁଁ ଏଇଥିପାଇଁ ରେକର୍ଡ଼ କରିପାରୁନି, ମୁଁ ଗାଇଲା ବେଳେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଯଦି କିଏ କେତେବେଳେ ଆଭେଲେବୁଲ୍ ହେବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି ମୋର ପରଫର୍ମାନ୍ସ। ତ ଫିଲହାଲ ଆଉ ଜଣେ ଝିଅ ପରଫର୍ମାନ୍ସ କରୁଛନ୍ତି। ଆମର ବହୁତ ଭଲ ଡ୍ୟାନ୍ସ ସବୁ କମ୍ପୋଜିସନ୍ କରାହେଇଛି। ଏବେ ଦେଖନ୍ତୁ ଆମର ଡ୍ୟାନ୍ସର୍ସ ମାନେ କେତେ ପରିଶ୍ରମ କରୁଛନ୍ତି ଆପଣଙ୍କ ପାଇଁ, ଆଉ କେତେ ସୁନ୍ଦର ବି ଦେଖାଉଛନ୍ତି ଷ୍ଟେଜ୍ରେ। ସମସ୍ତେ ଏକା ଭଳିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଆଉ ବହୁତ ଭଲ ଡ୍ୟାନ୍ସ ଏଥରକ ରଙ୍ଗମହଲରେ ପିଲାମାନେ ନାଚୁଛନ୍ତି। ବହୁତ ଭଲ ଲାଗୁଥିଲା। ମୁଁ ଟିକେ ଯାଇକି ଦେଖିଦେଲି, ଆପଣମାନଙ୍କ ପାଇଁ ଟିକେ ସୁଟିଂ ବି କରିଦେଲି। ଏଇଟା ଆଉ ଗୋଟେ ଗୀତର ଡ୍ୟାନ୍ସ, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ରଖିଛି ସବୁ ଟିକେ ସୁଟିଂ କରିକି। ଯଦି ଆପଣଙ୍କୁ ଭଲ ଲାଗୁଛି କହିବେ, ମୁଁ ଆଉ ଅଧିକ ଟିକେ ସୁଟିଂ କରିକି ପକାଇବାକୁ ଚେଷ୍ଟା କରିବି। ଏବେ ଆମର ଡ୍ୟାନ୍ସ ସରିବା ହେଇ ଆସିଲାଣି। ଏଇଟା ଏବେ ଆମ ଡ୍ୟାନ୍ସର ଲାଷ୍ଟ ଗୀତ ଚାଲିଛି। ଆପରେ ନାଟକ ଆରମ୍ଭ ହେବ। ଲେଟ୍ ବି ହେଇଗଲାଣି ନାଟକ ଆରମ୍ଭ କରିବା ପାଇଁ। ଏଇଟା ଲାଷ୍ଟ ଡ୍ୟାନ୍ସ ଚାଲିଛି। ଏବେ ଆରମ୍ଭ ହେଇଗଲା ନାଟକ।
ଆଜିର ନାଟକ ମଧ୍ୟ ହରିଶ୍ଚନ୍ଦ୍ର ଥିଲା। ତ ଆଜି ଆମେ ସମସ୍ତେ ଦେଖନ୍ତୁ 5 ଜଣ ଯାକ ସିଙ୍ଗର ଆମେ ବସିଯାଇଛୁ। ଆଉ ଏବେ ନାଟକ ଆରମ୍ଭ ହୋଇଗଲାଣି। ଆମେମାନେ ଗୀତ ଗାଇବୁ ଏବେ। ଏବେ ନାଟକ ମଝିରେ ଟିକେ କମେଡ଼ି ସିନ୍ ଚାଲିଛି ତ ମୁଁ ଟିକେ ତଳକୁ ଆସିଥିଲି। ଦେଖିଲା ବେଳକୁ ପୁରାପୁରି ଗେଟଅପ୍ରେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି ଆମର ଜୀବନ ଭାଇ, ଜୀବନ କବି ସାର୍। ଏଇପଟେ ଦେଖନ୍ତୁ ଆମର ସୁଧାକର ଭାଇ ବସିଛନ୍ତି। ଏଇପଟରେ ଆମର ହିରୋ ମୁନୁ ପଣ୍ଡା ଭାଇ ଅଛନ୍ତି। ସମସ୍ତଙ୍କୁ ଟିକେ ଦେଖା କରିଦେଲି। ସେମାନଙ୍କୁ ଦେଖା କରିଲା ବେଳକୁ ଆସିକି ପହଞ୍ଚି ଗଲେ ଆମର ଡେଭିଲ୍ କୁଇନ୍ ରୂପା। ସେ ଫାଷ୍ଟ ଭାବି ପାରିଲେନି ଯେ ମୁଁ ଫଟୋ ଉଠଉଛି କି ଭିଡ଼ିଓ କରୁଛି। ତାପରେ ତାଙ୍କ ସାଙ୍ଗରେ ଟିକେ ମସ୍ତି କରିଦେଲି। ତାପରେ ପୁଣି ଚାଲିଲି ମୁଁ ଆସର ଉପରକୁ। ଏବେ ସରିଗଲା ଆମର ନାଟକ। ମାନେ ଦେଖନ୍ତୁ ଗ୍ରୀନ୍ ରୁମ୍ର ନଜାରା କେମିତି ଅଛି। ବର୍ତ୍ତମାନ ସମୟ ହେଇଗଲାଣି 5:58। ତ ନାଟକ ସରିଗଲାଣି। ଏବେ ଆମେ ସମସ୍ତେ ଘରକୁ ବାହାରିବୁ। ତ ଆଜି ପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ବି କରିବେ। ଯଦି ଆପଣଙ୍କୁ ନାଟକର ବି କିଛି ସିନ୍ ଦେଖିବାର ଅଛି ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ମୁଁ ନାଟକର କିଛି ସିନ୍ ସୁଟ୍ କରିକି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।